ଫ୍ରେଣ୍ଡସ୍, ରାଜ୍ୟର 9ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିପାରେ ସାମୁଦ୍ରିକ ଝଡ଼ ଫୋନି। ତେଣୁ ଏହି ସମସ୍ତ ଜିଲ୍ଲାରେ ଆଗୁଆ ସତର୍କମୂଳକ ପଦକ୍ଷେପ ନେବା ପାଇଁ ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏହି 9ଟି ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର। ଏହି ସବୁ ଜିଲ୍ଲାରେ ଫୋନି ବ୍ୟାପକ କ୍ଷୟକ୍ଷତି ଘଟାଇବା ନେଇ ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ଫୋନିର ପ୍ରଭାବରେ 2 ତାରିଖରେ ପ୍ରବଳ ବର୍ଷା ହେବା ସହିତ ଜୋରରେ ପବନ ବହିବାର ସମ୍ଭାବନା ରହିଅଛି। 2ରୁ 4 ତାରିଖ ଯାଏ ସମୁଦ୍ର ଅଶାନ୍ତି ରହିବ। ବିଶେଷ କରି ଫୋନି ସ୍ଥଳଭାଗ ଛୁଇଁବା ପରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁରରେ ସମୁଦ୍ରରେ 1.5 ମିଟର ଉଚ୍ଚରେ ଜୁଆର ଆସିବାର ଅନୁମାନ କରାଯାଉଛି। ଏପଟେ ବାତ୍ୟା ଫୋନିକୁ ଦୃଷ୍ଟିରେ ରଖି ରାଜ୍ୟରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଲାଗି 2ଟି ହେଲିକପ୍ଟର ସହ ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ପଠାଇବା ପାଇଁ ଓଡ଼ିଶା କେନ୍ଦ୍ର ନିକଟରେ ଦାବି କରିଅଛି। ଏହା ସହ ବାତ୍ୟା ମୁକାବିଲା କରିବା ପାଇଁ ରାଜ୍ୟ ବାହାରୁ 10ଟି ଏନ୍ଡିଆର୍ଏଫ୍ ଟିମ୍ ସହ ମୋଟ 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜନ କରାଯାଇଛି। ଏହି ଟିମ୍ ଓଷ୍ଟାମା ଏବଂ ଓଡ୍ରାଫ୍ ସହିତ ମିଶି ବାତ୍ୟା ମୁକାବିଲା କରିବାର ସହାୟତା କରିବେ ବୋଲି ସୂଚନା ମିଳୁଅଛି। ବାତ୍ୟା ଫୋନିର ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଏନ୍ଡିଆର୍ଏଫ୍ ର 5ଟି ଟିମ୍କୁ ଉପକୂଳ ଜିଲ୍ଲାକୁ ପଠାଯାଇଛି। ଜଗତସିଂହପୁର ଜିଲ୍ଲାକୁ 3ଟି ଟିମ୍ ଏବଂ ଭଦ୍ରକ ଜିଲ୍ଲାକୁ 2ଟି ଟିମ୍ ପଠାଯାଇଛି। ଏହା ସହ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଅନ୍ୟପକ୍ଷରେ ଫୋନିକୁ ଦୃଷ୍ଟିରେ ରଖି ମୁଖ୍ୟ ରିଲିଫ କମିଶନର ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ପରବର୍ତ୍ତୀ ଆଦେଶ ଯାଏଁ ବନ୍ଦ ରହିବ। ହେବାକୁ ଥିବା ପରୀକ୍ଷା ଗୁଡିକ ସମୟ ପରିବର୍ତ୍ତନ ହେବ ବୋଲି ସୂଚନା ମିଳିଅଛି। ସୂଚନା ଅନୁସାରେ ପ୍ରବଳ ଖରା ଯୋଗୁଁ ଏପ୍ରିଲ 18 ତାରିଖରୁ ସ୍କୁଲ ଗୁଡିକ ଛୁଟି ଘୋଷଣା କରାଯାଇଥିଲା। ହେଲେ ମଧ୍ୟ କିଛି ସ୍କୁଲ ଏବେ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇ ନଥିଲା। ଏଣୁ ସେମାନଙ୍କୁ ନୋଟିସ ଜାରି କରି ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳ ମାନଙ୍କୁ କୁହାଯାଇଛି। ତ ଫ୍ରେଣ୍ଡସ୍, ବାତ୍ୟା ବିଷୟରେ ଏହି ଭିଡିଓରେ ଏତିକି। ଯଦି ଫ୍ରେଣ୍ଡସ୍ ଆମକୁ କିଛି ଆଗକୁ ବାତ୍ୟା ସମ୍ବନ୍ଧୀୟ ଅପଡେଟ୍ ଆସିଲା, ସେତେବେଳେ ଆମେ ଆପଣଙ୍କୁ ନିଶ୍ଚୟ ଭାବରେ ଆଉ ଏକ ଭିଡିଓରେ ଜଣାଇବୁ। ଯଦି ଫ୍ରେଣ୍ଡସ୍ ଭିଡିଓଟି ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ଭିଡିଓ ଚାହିଁବା ପାଇଁ ଜଲ୍ଦି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।